ଓଡ଼ିଶାରେ ବିଜେଡ଼ିର 19 ବର୍ଷ ଶାସନରୁ ପିସି ଲାଞ୍ଚ ଦୁର୍ନୀତି ଭ୍ରଷ୍ଟାଚାର ଓ ତୋଷରପାତ ବିରୋଧରେ ଭାଜପା ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଶ୍ରୀମତୀ ଗାୟତ୍ରୀ ଦେବୀଙ୍କୁ 29 ଦଫା ଦାବି ନେଇ ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ଭାଜପା କର୍ମୀମାନେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆମର ଏ ତିତିଲି ବାତ୍ୟାରେ ଯାହାକି ଚାଷୀମାନଙ୍କର କ୍ଷୟକ୍ଷତି ହେଲା ଏବଂ ଆମ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଯେଭଳି ପିସି କାରବାର ଦୁର୍ନୀତି ଚାଲିଛି, ଖଣି ଦୁର୍ନୀତି, ବାଲି ଦୁର୍ନୀତି ଆଉ ଡାଲି ଦୁର୍ନୀତି, ସବୁ ପ୍ରକାର ଦୁର୍ନୀତି ଚାଲିଛି। ଯିଏ ପ୍ରତିବାଦ କଲେ ଆପଣମାନେ ଜାଣୁଥିବେ ଏସେମ୍ବଲିରେ ଯେଉଁ ଆମର ଯିଏ ଯଦି MLA MP କିଏ ପ୍ରତିବାଦ କରିବ, କିଛି ପାଟିତୁଣ୍ଡ କରିବ, ତାକୁ ସସ୍ପେଣ୍ଡ କରାଯାଉଛି, ପାର୍ଟିରୁ ବହିଷ୍କାର କରାଯାଉଛି। ଏମିତି ଦୁର୍ନୀତିଗ୍ରସ୍ତ ଶାସନ, ଏକଛତ୍ରବାଦ ଶାସନ ଚାଲିଛି। 314 ବ୍ଲକରେ ବର୍ତ୍ତମାନ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଉଛି। ଯେହେତୁ ଓଡ଼ିଶାବାସୀ ଜାଣିସାରିଲେଣି ନବୀନ ପଟ୍ଟନାୟକର ଯେଉଁ 20 ବର୍ଷର ଶାସନ କାଳର ଦୁର୍ନୀତି, ଲୋକ ସୋମୋଟରେ ସେମାନେ ଇଚ୍ଛା ପ୍ରକାଶ କରି ଆଜି ବ୍ଲକ ଘେରାଉ କରା କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଅଛନ୍ତି। ଆମେ ତ ଯେଉଁ ଜିନିଷ ସବୁ ଆରମ୍ଭ କରିଛୁ, ଆପଣ ସ୍ୱଚ୍ଛ ଭାରତର ପାଇଖାନା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି କଥା କୁହନ୍ତୁ, ଆପଣଙ୍କର ସୌଭାଗ୍ୟ ଯୋଜନାରେ ବିଜୁଳି ଲାଗିଲେ ମଧ୍ୟ ଆପଣଙ୍କର କରେଣ୍ଟ ବାଲା ମାନେ 500 ରୁ 1000 ଟଙ୍କା ନ ନେଲେ କରେଣ୍ଟ ଲଗାଉନାହାନ୍ତି। ସ୍ୱଚ୍ଛ ଭାରତର ଟଏଲେଟ୍ ପାଇଁ ମଧ୍ୟ 2000 ଟଙ୍କା ନଦେଲେ ମଧ୍ୟ ଆପଣଙ୍କ ଟଏଲେଟ୍ରେ ବିଲ୍ ହେଇପାରୁନି। ପ୍ରଧାନମନ୍ତ୍ରୀ ଆବାସ ପାଇଁ ମଧ୍ୟ ଆପଣଙ୍କର ବ୍ଲକର ଅଫିସରମାନଙ୍କୁ ହାତଗୁଞ୍ଜା ନଦେଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ। ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ଉପସଭାପତି ବିଭୂତି ଜେନାଙ୍କ ସହ ରାଜ୍ୟ ସମ୍ପାଦକ ଶିଶିର ଗମାଙ୍ଗ, ପୂର୍ବତନ ବିଧାୟକ ରାମମୂର୍ତ୍ତି ମୁଟିକା, ପୂର୍ବତନ ଜିଲ୍ଲା ସଭାପତି ରବି ପାଢ଼ୀ, ଜିଲ୍ଲା ସାଧାରଣ ସମ୍ପାଦକ ରାମ ବେହେରା, ଜିଲ୍ଲା ଉପସଭାପତି ପ୍ରେମ ପଣ୍ଡା, ନଗର ସଭାପତି ଅନିଲ ସାହୁକାର, ବ୍ଲକ ସଭାପତି ବନ୍ଧୁ ସବର, ରାମନାଗୁଡ଼ା ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପାଞ୍ଜଳି ମୁଟିକାଙ୍କ ସମେତ ବହୁ ନେତା ଏବଂ କର୍ମୀ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କହିଥିଲେ। ଗୁଣପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।